ଏତିକି ମାଛ କେତେ ସମୟରେ ଏତିକି 10-15 ମିନିଟ୍ ଜମା ତାହେଲେ ହେଇଗଲା ଆଜି ଦିନର ତରକାରୀ। ହେଲେ କଳା ବଇଁଶୀ ମାଛ ଆଉ ଗୋଟେ କି ମାଛ ମୁଁ ବି ଜାଣିନି ଏଇଟା ସେ କଣ୍ଟିଆ। ପଳେଇଲା ସେଇଟା ତମେ ଧୂଆଁ କରି କରି ମାଛ ଧରିବ ନା କି? ତମର କ'ଣ ପାଣି ପିଇ ପିଇ ମାଛ ଧରିବ ନା ମାଛକୁ ପାଣି ପିଇ ପିଇ ମାରିବ? ମାଛ ଦୌଡ଼ିକି ପଳେଇବେ। ଆଜିର ଆମର ମାଛ ଧରା ଅପରେସନ ପୁରା ଜୋରସୋର ଚାଲିଛି ଦେଖିପାରୁଥିବେ। କୋଉ ବାଡ଼ିଆ ଯାହା ପାଇଲେ ବି ତାଙ୍କୁ ଆଟାକ୍ କରିବା ଦରକାର। ମାଛ ପୁରା ଫୁଲ ରହିବେ ହେଲା ବର୍ଷା ସମୟରେ କହୁଛନ୍ତି ବିଷ ଦେଇଛନ୍ତି କିଛି ନାହିଁ ସେମିତି ତ ସିଏ ଭାସୁଛନ୍ତି ବିହନ ଉଠିବେ ଯେ ମରିବେ କଣ ଭାଇ ତାହେଲେ ମରିଯିବେ ନା ପିଟିଲେ ଏକା ପାରିବ ଟିକେ ଗୋଲିଆ ପାଣି ଥିଲା ପିଟିଲେ ଏକା ହେବନି ବୁଡ଼ି ଯାଉଛି ସେ ଗାମୁଚାରେ ଘିରବା କି ଡାଳରେ ଧରୁନ କୋଡ଼ା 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 ଚିଙ୍ଗୁଡ଼ି କେବେ ଉଠିବା କଥା ନାହିଁ। ଚିଙ୍ଗୁଡ଼ି କାହିଁ ଉଠୁଛି ମତେ କହ। ଚିଙ୍ଗୁଡ଼ି ତ ଉପରେ ଉଠନ୍ତି ନାହିଁ। ଆଉ ଚିଙ୍ଗୁଡ଼ି ବିଷ ନବଲେ କେବେ ଘର ନା ମୁରାଡ଼ି ଛୁଟିଆଟା ଏଠି ଭାସୁଛନ୍ତି ୟାକୁ ଧର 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 ଏଇଗୁଡ଼ା ମ ଏଇଟା ସାଇଡ଼କୁ ଆସିଲେଣି ବଡ଼ ଚିଙ୍ଗୁଡ଼ି ଭାସୁଛନ୍ତି ୟାକୁ ଧର୍ମ ଧରି ହେବ ନା ହଁ ହେବନି ସାଇଡ଼କୁ ଯାଏ। ନାଇଁ ଯେତିକି ମାଛ ଆସିବେ ସିଆଡ଼ୁ ତମେ ଓଢ଼େଇ ଦେବି ହଁ ସେପଟୁ ଗୋଡ଼େଇ ଦେଲେ ଇଆଡ଼େ ଆମେ ମାଡ଼ି ବସିବୁ। ଟିକେ ହାଲିଆ ହେଲେ ଥକିଗଲେ ଦେଖାଯିବ ଧଇଲ ରଘୁଆ ଦିଟା ମାଗୁର 4ଟା କଉ। ହଁ ବାଡ଼ିଆ ବାଡ଼ିଆ ଦିଟା ସେତେବେଳେ ବଡ଼ ବାଡ଼ିଆ ଓହୋ ତାହେଲେ ହେଇଯିବେ ବାଡ଼ିଆ ଗୁଡ଼ା କୋଉ ବାଡ଼ିଆ ଗୁଡ଼ା କୋଉ ପାଖରେ ଧରିଲ? ସେଇପଟେ ଦେଖୁଛନ୍ତି ଯୋଉ ପାଣି ସେପଟେ ଯୋଉ ଅଛି ଯୋଉ ଆମର କଲେଜ ପାଖଟା। ଓହୋ ଠିକ୍ ଅଛି। ଆଉ ତ ବୋଧେ ଏବେ ଡରିଗଲେ କିସ? ଡରିଗଲ ନା ମାନେ ଖରା ହେଲାଣି ନା ତାଙ୍କର ମୌସୁମୀ ସବୁ ଥାଏ ସିଜିନ୍ ଥାଏ ସେ ଟିକେ ଠିକ୍ ଆଉ ସନ୍ଧ୍ୟାବେଳେ ବର୍ଷା ହେଇଗଲା ପୁଣି ଆଡ଼େ ଆସିବା ସମ୍ଭାବନା ଅଛି। ତାହେଲେ ବର୍ଷା ଟିକେ ହେଲେ ବାହାରିବ। ବର୍ଷା ହେଲେ ତାଙ୍କର ଦଉଳିବନ୍ତି ନା ମାଛ ବର୍ଷା ହେଲେ ଯେ ନୂଆ ପାଣି ପଶେ ତାଙ୍କର ମାନେ ଅଣନିଶ୍ୱାସ ହେଲେ ସେଇଥିପାଇଁ ପଳେଇ ଆସନ୍ତି। ଓହୋ ଅଣନିଶ୍ୱାସ ହେଲେ ସେ ସାଇଡ଼କୁ ସେ ପଳେଇ ଆସନ୍ତି ମାନେ ଫାଙ୍କା ଜାଗାକୁ ପଳେଇ ଆସନ୍ତି ହାଲିଆ ମାରିବା ପାଇଁ। ପାଖରେ ନଈ ରହୁଛି ପାଖରେ ବି ପୋଖରୀ ରହୁଛି। ଆଚ୍ଛା ମାଛ ସବୁ ସାଇଡ଼କୁ ପଳେଇ ଆସନ୍ତି। କଙ୍କଡ଼ାଟା ଏଇଟା ହେଉଛି ମିନିମମ୍ 500 ଗ୍ରାମ ଖଣ୍ଡେ ହେବ। ରାକେଶ ଦାଦା କେମିତି କେଉଁଠି ଧରିଲ ବୋଉ? ଏଇଠି ପାହାଡ଼ରୁ ପାହାଡ଼ ଉପରୁ ଡେଞ୍ଜର କଙ୍କଡ଼ା ତାକୁ କାମୁଡ଼ି ସାରିଲାନି। ଆଜିର ତରକାରୀଟା ପୁରା ରାଣ୍ଡମ୍ ହେବ। ଆହୁରି ଦେଖିବା ମାଛ ଧରା ଅପରେସନ୍ ଚାଲିଛି ପୁରା ଖତରନାକ ଅଛି କଙ୍କଡ଼ାଟା। ଚିଙ୍ଗୁଡ଼ି ତ ବନ୍ଧୁଗଣ ଆଜି ମାଛ ପ୍ରବଳ ଧରା ହେଇଛି ତ ମେଞ୍ଚେ ମେଞ୍ଚେ ଧରିଛନ୍ତି। ମୁଁ ଦେଖେଇଦେବି କେତେ କ'ଣ ମାଛ ଚିଙ୍ଗୁଡ଼ି ବାଡ଼ିଆ ଗଡ଼ିଶ କଳା ବଇଁଶୀ ବଡ଼ ବଡ଼ କଉ ତା ସହିତ କଙ୍କଡ଼ା ଆଉ କେଉଁଠି ଚିଙ୍ଗୁଡ଼ି ଧରା ବଧରି। ଆଚ୍ଛା ଆଚ୍ଛା ଏମିତି ଟେକି ଟେକି ସାଙ୍ଗେ ସାଙ୍ଗେ ହଁ ଏସ୍ କଙ୍କଡ଼ା ଗୋଟିଏ ଚିଙ୍ଗୁଡ଼ି ଏ ସବୁ ଆସିଲେଣି ଧୀରେ ଧୀରେ ଉପରକୁ ଉଠିଲେଣି। ଏଠି ହେଇଥିଲା ତ ପ୍ରବଳ ମାଛ ସବୁ ଉଠି ଯାଇଥିଲେ। ଆମେ ସକାଳେ 2 ଜଣ କିନ୍ତୁ ସେମାନେ ଧରିଦେଲେ ତା ସାଙ୍ଗେ ସାଙ୍ଗେ ତ ଆମେ ସବୁ ମାଡ଼ି ଆସିଲୁ ମାଛ ମାନେ 100ରେ। ଏଇଟା କ'ଣ ଉପରକୁ ନେଇଛନ୍ତି କ'ଣ ଆଜି ମାଛ ବାଛି ବାଛି ଥକିଗଲେ। ଦେଖିବେ କେତେ ମାଛ ମିନିମମ୍ 3 କିଲୋ ପରେ ଇଏ ଆହୁରି କ'ଣ ରୋହି ଫୋଇ ଧରା ହେଲା। ଏଇଟା ହେଉଛି କଣ୍ଟିଆ 3 କିଲୋରୁ 4 କିଲୋ ପାଖାପାଖି ମାଛ ଆଜି ଧରା ହେଇଛି। ରାକେଶ ଭାଇ 3ଟା କେତେ ବଡ଼ ବଡ଼
ବଡ଼ଟା ହେଇଯିବ କିଲେ ଉପରେ ହେଇଯିବ। କିଲେ ଉପରେ ସବୁଠାରୁ ବଡ଼ ଆଚ୍ଛା ମିନିମମ୍ ଏଇଟା କେତେ ମାଛ ହେବ ଏଇଟା ହେଇଯିବ 5 କେଜି ମାଛ। ଏଇ ବାପ ତାହେଲେ ପୁରା ଗଡ଼ି ଉଡ଼ି ଖାଇଲେ ବି ସରିବ ଏଇଟା କ'ଣ ମାଛ ଅଣ୍ଡା ନା ପୋଲ୍ଟ୍ରି ଗୋଟା ଗୋଟା ପୁରା ଖିଆ ହବ ଗୋଟା ଗୋଟା ଖିଆ ହବ କେତେ କିଲୋ ମାଛ ଛାଣିଲନି କାଳି ଭାଇ 4 କିଲୋ 4 କିଲୋ 4 କିଲୋ ଚୁନା ମାଛ 4 କିଲୋ ବର୍ତ୍ତମାନ ଛଣା ସରିଲାଣି। ଆଉ ବଡ଼ ମାଛ ଅଛି ମୋତେ ଛାଣ ଛାଣ ଆଉ 2 ଘଣ୍ଟା ଲାଗିଯିବ। 2 ଘଣ୍ଟା ହଁ ଆଚ୍ଛା ତେଲ ବର୍ତ୍ତମାନ 3 ଲିଟର ସରିଲାଣି। ଆଉ ଆଚ୍ଛା 2 ଲିଟର ଦରକାର। ନାଇଁ ନାଇଁ ପୁରା ଆତ୍ମା ଶାନ୍ତ କରି ଟିକେ ଟିକେ ନାହିଁ ଆତ୍ମା ଶାନ୍ତି କରି ଖାଅ ଯିଏ ଯେତେ ଖାଉଛ ବେ ଗାମଲା ମାନେ ଖାଅ। କ'ଣ ଫେଣ ବାହାରୁଛି ତମ ମାଛରେ ନାଇଁ ନାଇଁ ଏଟା ବର୍ତ୍ତମାନ ସୋରିଷ ତେଲ ତ ଓହୋ ସେଥିପାଇଁ ଫେଣ ଟିକେ ହଉଛି ଆଉ। ହଉ ମାଛ 25 କେଜି ପାଖାପାଖି ମାଛ ଧରା ହେଇଛି ସେ ଗଡ଼ିଆ ଆଉ ନଈରୁ ନଈରୁ। ଆଉ କଟା ତ ଚାଲିଛି ଆହୁରି ଧରା ହେବାକୁ ଯାଇଛନ୍ତି ଆହୁରି ଆସିବେ ଆହୁରି 10-15 କିଲୋ ଆସିବେ ତାମାନେ ଗାଁଟା ସାରା ଲୋକ ଖାଇଲେ ବି ସରିବନି ଆଉ ସରିବନି ମାନେ 3 ଥର ଖାଇଲେ ବି ସରିବନି ସରିବନି। ଆଜି ତାହେଲେ ଉଡ଼ିଲା ଆଉ ମାଛ ଧରି ଧରି ଆମର ଝାଳ ବାହାରିଗଲା। ହଉ ଆଜିର ବ୍ଲଗ୍ଟି ଏଇଠି ସରିଲା ତ ଆଜି ପାଇଁ ରହୁଛି ନମସ୍କାର।